ହଉ ଲେଖେ। କ'ଣ ହେଲା? କିଏ ପାଠ ପଢ଼େଇଲେ ତୁ ପଢ଼ିବୁ? କାଇଁ ଆଉ ପିଇସା ଭଲ ପାଉଛନ୍ତି? ନା ମୁଁ ପିଇସାଙ୍କୁ ତ ଏଠିକି ଆସିବାକୁ ଦେବିନି। ତାହେଲେ ମୋତେ ପିଟି ପକାଇବୁ? ହଉ ଲେଖ। କାଇଁ ଲେଖିବୁନି? ନା ବନ୍ଦ କର ବୋଲି କହି ପେଲି ଦେଲେ ହେବନି, ତୋତେ ଲେଖିବାକୁ ପଡ଼ିବ। କ'ଣ କରିବି? ପାଠ ପଢ଼ିବା ଭିତରେ ଖେଳନା କ'ଣ? ପାଠ ପଢ଼ି ସାରିଲେ ଖେଳନା ଦେବାର ତୋତେ। ନା ନା ସେଇଟା ମୁଁ ଦେବି, ବଟ୍ ତୋତେ ଆଗ ଲେଖିବା ପାଇଁକି ପଡ଼ିବ। ଲେଖ ଆଗ। ଆଗ ତୁ ମୋତେ ପାଠଟା ଲେଖିକି ଦେଖେଇ ଦେ। ଏଇଟା କ'ଣ ଲେଖା ହେଇଛି? ତୁ ମୋତେ ପାଠଟା ଲେଖିକି ଦେଖେଇ ଦେ, ନହେଲେ ନାଇଁ କି ଜାଣିଥିବୁ ସେଫ୍ଟି ପିନ୍ ଖୋଲିକିନା କେମିତି ମୁଁ ଖୋଲି ଦିଏ କରିଦେବି। ମୋତେ ଏଇଟା କହ, ଏଇଟା କ'ଣ ଲେଖା ହେଇଛି? ଲୁହା ଖଡ଼ିକାଟା ଆଣିବି? ନା ମୋତେ ତୁ କହିବୁ ଏଇଟା କ'ଣ ଲେଖା ହେଇଛି? ହଉ ଥାଉ, ଆଉ କାନା। ମୁଁ ତତେ ମାରିବୁନି କି? ଶୁଣେ, ମୁଁ ତତେ ମାରୁନି, ତୁ ମୋତେ କାହିଁ କାନ୍ଦୁଛୁ କ'ଣ ପାଇଁ? ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ କ'ଣ କରିବି? କ'ଣ ଗୋଟେ କରିବି? ତୋର ଇଚ୍ଛା ହଉନି? ଓହୋ, ଏମିତି କିଛି କରିବାକୁ ପଡ଼ିବ ମୋତେ? ହଉ ତାହେଲେ ଠିକ୍ ଅଛି। କ'ଣ କଲେ ତାହେଲେ ତୁ ଖୁସି ହେବୁ କହୁନୁ? ଗେହ୍ଲା କଲେ ଖୁସି ହେଇକି ଲେଖିବ? ଏହେ ଛି।